Right. ଆଉ କିଏ କହିବ ଘର ବାଟ ଦେଇ ଚାଲି ଯାଉ ହ୍ୟାଲୋ ଗାଇସ୍ ଆପଣ ମାନେ ଦେଖୁଛନ୍ତି 100 ବର୍ଷ ପୁରୁଣା ଡ୍ରମ୍ ହ୍ୟାଲୋ ହାଇ ମୋ ଜେଜେ ରଖିଛନ୍ତି ପୁରୁଣା ଡ୍ରମ୍ ସାଙ୍ଗରେ ଦେଖିଛନ୍ତି କି ମୋ ଜେଜେଙ୍କର ପୁରୁଣା ଟିଣ ଆମେ ଆଣିକି ଆଉଛୁ ମୋ ଜେଜେ ଦେଇଥିଲେ ବାପାଙ୍କୁ ତାଙ୍କ ବାପା ଦେଇଥିଲେ ତାଙ୍କ ବାପାକୁ ଇଏ ହଉଛି ମୋ ଜେଜେ କିଣ ଆମ ଖାନଦାନୀ ନିଶାନି କହିପାରିବୁ ଜଙ୍ଗଲ ଭିତରେ